ଆଜି ଆମେ ଚାଲିଲୁ 42 ମୌଜା। ରିସେପସନ୍ ବ୍ରାଇଡ଼ାଲ୍ ବୁକିଂ ଅଛି। ଆମେ ଆସିକି ଆମ ଡେଷ୍ଟିନେସନ୍ରେ ପହଞ୍ଚି ଯାଇଛୁ। ସେଠି ପହଞ୍ଚିଲା ପରେ ଆମେ ଜିନିଷ ସବୁ ରେଡ଼ି କରିଦେଲୁ। ଆଉ ମୁଁ ସ୍କିନ୍ ପ୍ରିପାରେସନ୍ କଲା ପରେ I makeup start କରିଦେଲି। ମ୍ୟାମ୍ ଆମ ପାଖରେ ଏୟାର ବ୍ରସ୍ ମେକଅପ୍ ବୁକିଂ କରିଥିଲେ। ସୋ I makeup complete ହେଲା ପରେ ମୁଁ ଫେସ୍ ମେକଅପ୍ ଷ୍ଟାର୍ଟ କରିଦେଇଥିଲି। I ମେକଅପ୍ଟା ଆପଣଙ୍କୁ କେମିତି ଲାଗିଲା, ସେଇଟା ଆପଣ ନିଶ୍ଚୟ ଜଣାଇବେ। ସୋ ଆମେ ସବୁ ଭଲ ବ୍ରାଣ୍ଡର ପ୍ରଡ଼କ୍ଟ ୟୁଜ୍ କରୁଛୁ, ସେଥିପାଇଁ ଆପଣ ଜମା ବି ଟେନସନ୍ ନେବେନି। ଯେମିତିକି ଟେମ୍ପଟୁର ଏୟାର ବ୍ରସ୍, ଅର୍ବାନ୍ ଡିକେର ଫିକ୍ସର, ସୋଫାରେଲ୍ର ସେଟିଂ ପାଉଡ଼ର, ଏସବୁ ମୁଁ ମ୍ୟାମ୍ଙ୍କ ମେକଅପ୍ରେ ୟୁଜ୍ କରିଥିଲି। ଆପଣ ଯଦି ଏମିତି ହୋମ୍ ସର୍ଭିସ୍ ନେବାକୁ ବି ଚାହୁଁଛନ୍ତି, ବ୍ରାଇଡ଼ାଲ୍ ମେକଅପ୍, ରିସେପସନ୍ ମେକଅପ୍, ସ୍କ୍ରିନ୍ରେ ନମ୍ବର ଦିଆଯାଇଛି, ଆପଣ କଣ୍ଟାକ୍ଟ ବି କରିପାରିବେ। ଆଉ ମ୍ୟାମ୍ଙ୍କ ମେକଅପ୍ରେ ସେ ତ ବହୁତ ସାଟିସ୍ଫାଏଡ଼୍ ଥିଲେ। ଫେସ୍ର କଣ୍ଟୋରିଂ, ହାଇଲାଇଟର୍, ବ୍ଲସର୍, ଲିପଷ୍ଟିକ୍ ଏସବୁ କମ୍ପ୍ଲିଟ୍ ହେଲା ପରେ ଆମର ଷ୍ଟାର୍ଟ ହେଇଥିଲା ହେୟାର ଷ୍ଟାଇଲ୍। ଯେମିତି ଫେସ୍ ମେକଅପ୍ କରିବା ପୂର୍ବରୁ ଫେସ୍ର କିଛି ପ୍ରିପାରେସନ୍ କରିବାକୁ ପଡ଼େ, ସେମିତି ହେୟାର ଷ୍ଟାଇଲ୍ କରିବା ପୂର୍ବରୁ ବି ହେୟାର୍ର କିଛି ପ୍ରିପାରେସନ୍ କରିବାକୁ ପଡ଼େ। ସୋ ସେଥିରେ ବି ବହୁତ ଟାଇମ୍ ଯାଏ। ଆଉ ଏମିତି ହେୟାର ଷ୍ଟାଇଲ୍ ବି କମ୍ପ୍ଲିଟ୍ ହେଇଯାଇଛି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି ସିନ୍ଦୁର। ଫାଇନାଲି ସିନ୍ଦୁର ଦେଲା ପରେ ମ୍ୟାମ୍ଙ୍କର ଲୁକ୍ କମ୍ପ୍ଲିଟ୍ ହେଇଯାଇଛି। ଆଉ ମ୍ୟାମ୍ଙ୍କ ସ୍ମାଇଲ୍ରୁ ହିଁ ଆପଣ ଜାଣିପାରୁଥିବେ କି ସେ କେତେ ସାଟିସ୍ଫାଇ ଅଛନ୍ତି।